ଚଳିତ ବର୍ଷ ଓପିଏସ୍ସିରେ 107 ର୍ୟାଙ୍କ ରଖିଛନ୍ତି ରବୀନ୍ଦ୍ର କୁମାର ରାଉତ। ଜୀବନର ସଂଘର୍ଷ କାହାଣୀ। ଛାତ୍ର ଜୀବନରୁ ନିଜ ବିଲରେ କାମ କରିବା ସହିତ ବାପା ତାଙ୍କର ପରଘର ମୂଲ ଲାଗିଛନ୍ତି, ମା ପରଘର କାମ କରି ଆଜି ମୁଢ଼ି ଆଣି ତାଙ୍କୁ ସେଇ ଯେଉଁ ଅବସ୍ଥାରେ ଆଜି ମଣିଷ କରୁଛନ୍ତି। ତେବେ ସେ ସଂଘର୍ଷ କାହାଣୀ ତାଙ୍କୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା ଏବଂ କିପରି ପହଞ୍ଚିଲେ ସେ ଆଜି ଏଇ 107 ର୍ୟାଙ୍କ ଓପିଏସ୍ସିରେ। ଆସନ୍ତୁ, ସିଧାସଳଖ ଆମେ କଥା ହେବା। ନ୍ୟୁଜ୍ 7 ଆପଣଙ୍କୁ ସ୍ୱାଗତ। କହିଲେ, ଆପଣଙ୍କ ସଂଘର୍ଷ କାହାଣୀର କେମିତି 107? ଆଜ୍ଞା ନମସ୍କାର। ମୁଁ ଗତକାଲି ପ୍ରକାଶିତ ଓଡ଼ିଶା ପ୍ରଶାସନିକ ସେବାରେ 107 ର୍ୟାଙ୍କ ରଖି ବହୁତ ନିଜକୁ ଗୌରବ ଅନୁଭୂତ କରୁଛି। ଏଥିପାଇଁ ମୁଁ ସଫଳତାର ଶ୍ରେୟ ମୋର ପିତାମାତା, ପ୍ରଭୁ ଜଗନ୍ନାଥ ଏବଂ ସାଙ୍ଗମାନଙ୍କୁ ଦେଉଅଛି। ଆଜ୍ଞା, ମୋର ଦୁଃଖର କାହାଣୀ ଏଇଆ ଯେ ଆମର ମାତ୍ର 18 ଗୁଣ୍ଠ ଜମି। ବାପା ମୋର ପର ଘରେ ମୂଲ ଲାଗନ୍ତି, ମୂଲ ଲାଗି ଆଣିଲେ ଆମ ଘର ଚଳେ। ମା ମୋର ଯାଇକି ପର ଘର କାନ୍ଥ ଲିପନ୍ତି, ପର ବିଲରେ ଚାରା ରୁଅନ୍ତି, କିଛି ମୁଢ଼ି ଭାଜନ୍ତି। ସେ ହୁଏତ ସେଇ ମୁଢ଼ିରୁ କିଛି ଆଣି ମୋତେ ଦେଇକି ଆଜି ବଡ଼ ମଣିଷ କରିଛି। ଦଶମ ଶ୍ରେଣୀ ମୁଁ ବିଲରେ ମଧ୍ୟ ବାପା ମାଆଙ୍କ ସହ କାମ କରିଛି, କଳେଇ ବୋହିଛି। ପାଠ ପଢ଼ିକି ଦଶମ ଶ୍ରେଣୀ ପାସ୍ କଲି। କିନ୍ତୁ ଦଶମ ଶ୍ରେଣୀ ପାସ୍ କଲା ପରେ ମୋ ପାଖରେ ଅର୍ଥ ନଥିଲା ପାଠ ପଢ଼ିବା ପାଇଁ। ସେହି ସମୟରେ ଭଗବାନ ସଦୃଶ ମୋତେ ଲାଗେ ସୁଭାଷ ସାର୍ ଏବଂ ରକି ସାର୍ ତାଙ୍କର ହେଲ୍ପର ହାତ ବଢ଼େଇଥିଲେ। ସେଠି ମୋତେ କମ୍ ପଇସାରେ ଶ୍ରୀରାମ ରେସିଡେନ୍ସିଆଲ କଲେଜରେ ପାଠ ପଢ଼େଇଥିଲେ ଏବଂ ମୋର ଯେତେବେଳେ 300 ଟଙ୍କା ମାତ୍ର ନଥିଲା ପାଠ ପଢ଼ିବା ପାଇଁ, ସାର୍ ଡ୍ରେସ୍ଟେ କରିବା ପାଇଁ ସାର୍ ମୋତେ ସାହାଯ୍ୟ କରିଥିଲେ। ସାଙ୍ଗସାଥି ମଧ୍ୟ ଆଜ୍ଞା ବହୁତ କିଛି କରିଛନ୍ତି, ମୋତେ ସାହାଯ୍ୟ କରିଛନ୍ତି। ତାଙ୍କ ପାଖରେ ମୁଁ ଚିରଋଣୀ ଆଜିର। ତେଣୁ ମୁଁ ଯେହେତୁ ଗୋଟେ ଗରିବ ଘରରୁ ଆସିଛି, ଚେଷ୍ଟା କରିବି କେବେ ଗରିବର ପେଟରେ ଦାନା ମାରିବିନି, କେବେ ଗରିବର ପେଟକୁ କେବେ ଗୋଇଠା ମାରିବିନି। ସବୁବେଳେ ମୁଁ ଟ୍ରାଏ କରିବି କେବେ ଦୁର୍ନୀତି କରିବି ନାହିଁ, ସତ୍ ପଥରେ ରହିବି। ମୋ ବାପା ଯେମିତି ସବୁବେଳେ ଦେଶ ସେବାରେ ନିଜକୁ ନିୟୋଜନ କରନ୍ତି, ସତ୍ ପଥରେ ରହିଛନ୍ତି, କାହାର ଟଙ୍କାଟେ ମାରିକି ଖାଇନାହାନ୍ତି। ତେଣୁ ମୁଁ ସବୁବେଳେ ଟ୍ରାଏ କରିବି ଯେ ସେଇ ଗରିବୀ ପଣିକୁ ନେଇ ମୁଁ ସଚ୍ଚୋଟତାର ପରିଚୟ ଦେବି, ଗରିବ ଲୋକର କଥା ଶୁଣିବି, ଗରିବର ସାଥୀ ହେବି, ଯାହାକି ଆମ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଜାଣିଲେ ଯେ ଆପଣ 107 ର୍ୟାଙ୍କର ରେଜଲ୍ଟ ଜାଣିଲେ, କେମିତି ଲାଗିଲା? ଆଜ୍ଞା, ପ୍ରଥମେ ମୁଁ 107ରେ ଦେଖିଲା ପରେ, ମୁଁ ଯେଉଁ PDF ଖୋଲିଲି, 107ରେ ମୋ ନେମ୍ ଖୋଜୁଥାଏ। 107ରେ ଦେଖିଲା ପରେ ମୁଁ ଏତେ ଖୁସି ଯାଇଥିଲି। ପ୍ରଥମେ ମୁଁ ବାପା ମାଆଙ୍କୁ ଜଣେଇଲି ଫୋନ୍ କରି, କାହିଁକିନା ମୁଁ ପରିଶ୍ରମ କରିଛି, କିନ୍ତୁ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ବିନା ନା କିଛି ପରିଶ୍ରମର ମୂଲ୍ୟ ନାହିଁ। ହୁଏତ ତାଙ୍କ ଆଶୀର୍ବାଦ, ତାଙ୍କର ଏହି ପରିଶ୍ରମ, ଯେଉଁ ପରିଶ୍ରମ କରି ମୋତେ ବଢ଼େଇଛନ୍ତି, ତାଙ୍କର ଫଳସ୍ୱରୂପ ଆଜି ମୁଁ ଏହା ପାଇଛି। ଯେ ଆପଣ ଏଇ ଯେଉଁ ଆଜିକାଲି ଯେଉଁ ଦେଖୁଛନ୍ତି ଦୁର୍ନୀତି, ଆପଣ ଏଇ ଯେଉଁ ଦୁର୍ନୀତି ହେଉଛି, ବହୁତ ଓଏଏସ୍ ଆଉ ଯେଉଁ ପାଇଛନ୍ତି ସେମାନେ ଭିଜିଲାନ୍ସ ଟ୍ରାପ୍ ହେଉଛନ୍ତି ଏବଂ କଥା ଦେଉଛନ୍ତି ଆମେ ଦୁର୍ନୀତି କରିବୁ, କିନ୍ତୁ ଶେଷରେ ସେଇ ଦୁର୍ନୀତି ଜାଲରେ ଫସୁଛନ୍ତି ଏବଂ ଧରା ପଡ଼ୁଛନ୍ତି, ଜେଲ୍ ଯାଉଛନ୍ତି। ଏଇ ସମ୍ପର୍କରେ ଆପଣ କ'ଣ ସିଧାସଳଖ? ଆଜ୍ଞା, ଏହା ମଧ୍ୟ ସତ। ଆମରି ଭିତରୁ କିଛି କିଛି ଲୋକ ଦୁର୍ନୀତିଖୋର ଅଛନ୍ତି। ତେଣୁ ମୁଁ ଯେହେତୁ ପୁରା ରୁରାଲ, ପୁରା ଗ୍ରାମରୁ ଆଇଛି, ଦୁଃଖ କ'ଣ ଜାଣିଛି, କାରଣ ମୁଁ ସେଇ ଦୁଃଖରେ ବଢ଼ିଛି। କେବେ ମୋ ପାଖରେ ପଇସା ନଥିଲା ମାତ୍ର ଡ୍ରେସ୍ କିଣିବା ପାଇଁ, ବହି କି ପାଇ 600 ଟଙ୍କା ନଥିଲା ବହି କିଣିବା ପାଇଁ। ଟ୍ୟୁସନ୍ କାମ କରି ମୁଁ ବହି କିଣିଛି। ଜୋତା ନଥିଲା ମୋର ସପ୍ତମ ଶ୍ରେଣୀରେ ପାଠ ପଢ଼ିବା ପାଇଁ। ତେଣୁ କେବେ ମୁଁ ଗରିବ କତରୁ ନେଇକି ବଡ଼ ହେବାକୁ କେବେ ଚେଷ୍ଟା କରିବିନି। ସବୁବେଳେ ସଚ୍ଚୋଟତାର ପରିଚୟ ଦେବି। କହିଲେ, ଯେଉଁ ଟାଇପ୍ର ବର୍ତ୍ତମାନ କହୁଛନ୍ତି, ଆଜି କହୁଛନ୍ତି, ଯେତେବେଳେ ପାଇବେ ଓପିଏସ୍ସି ପାଇବେ, କହିବେ ଆମେ ଦୁର୍ନୀତି କରିବୁ, କିନ୍ତୁ କରୁଛନ୍ତି। ଆଉ ଗୋଟେ କଥା ରହିଛି ଯେ ଆପଣ ଯେଉଁ ସାଙ୍ଗସାଥି ସହଯୋଗ କରିଥିଲେ ଏବଂ ବାପା ମା' ଯେଉଁ ପରିଶ୍ରମ କରିଛନ୍ତି, ଏକୁ ନେଇକି କ'ଣ କହିବେ? ଆଜ୍ଞା, ପିତାମାତାଙ୍କ ପାଇଁ ମୁଁ ଚିରକୃତଜ୍ଞ। ଆଜି ଯଦି ମୁଁ ସଫଳତା ପାଇଛି ତାଙ୍କ ପାଇଁ। ଆଉ ଏବଂ ସାଙ୍ଗସାଥି? ସାଙ୍ଗସାଥିମାନେ, ତାଙ୍କ ପାଇଁ ମୁଁ ଚିରଋଣୀ। ଆଜି ସେମାନେ ଯଦି ମୋତେ ଦେଖୁଥିବେ, ମୁଁ ତାଙ୍କ ପାଖରେ ମୁଁ ଚିର ନମସ୍ୟ। ତୁମମାନଙ୍କର ସାହାଯ୍ୟ ପାଇଁ ମୁଁ ଆଜି ଏଇଠି। ଦିନକୁ କେତେ ଘଣ୍ଟା ପରିଶ୍ରମ କରିବେ? ଆଜ୍ଞା, ଯେହେତୁ ମୁଁ ଗୋଟେ ସରକାରୀ କାର୍ଯ୍ୟାଳୟରେ, ସରକାରୀ କଲେଜରେ କାମ କରୁଥିଲି, କାମରୁ ଆସିଲା ପରେ ରାତି ମଧ୍ୟ ବେଳେବେଳେ ଅନିଦ୍ରା ହେଇଛି। 6ରୁ 7 ଘଣ୍ଟା ସବୁବେଳେ ଟ୍ରାଏ କରୁଥିଲି 6ରୁ 7 ଘଣ୍ଟା ପଢ଼ିବା ପାଇଁ। ଏହା ମୋର ମୋଟିଭେସନ୍ ଦେଉଥିଲା। ମୋତେ ଡିଷ୍ଟ୍ରାକ୍ସନ୍ ଲାଗେ, କିନ୍ତୁ ଯେତେବେଳେ ମୁଁ ଆଖି ଖୋଲି ଦିଏ ନା, ଆଖି ନିଦ ଆସିଯାଏ, ମୋ ବାପା ମାଆଙ୍କ ମୁହଁଟା ମୋ ଆଖି ଆଗରେ ନାଚି ଉଠେ ଯେ ମୋ ବାପା ମାଆ କେତେ ପରିଶ୍ରମ କରୁଛନ୍ତି। ତେଣୁ ମୋତେ ନିଦ ଆସିଲେ ବି ମୁଁ ପାଠ ପଢ଼ିବାକୁ ଟ୍ରାଏ କରେ, କାରଣ ମୋତେ ସେଇ ଲକ୍ଷ୍ୟପଥରେ ମୋତେ ପହଞ୍ଚିବାର ଅଛି। ମୋ ବାପାଙ୍କର ସେଇ ଦୁଃଖ, ମୋ ମାଆର ସେଇ କାମ କରିବା। ତାକୁ ମୋତେ କାଟିବାର ଅଛି। ଯେମିତି ମୋର ପର ପିଢ଼ି, ଯେମିତି ମୁଁ ଏକ ଉଦାହରଣ ହୁଏ ଯେ କେବେ ଅଭାବ ଅନାଟନ କେଉଁ ମେଧାବୀ ଛାତ୍ର ବା ଛାତ୍ରୀକୁ ଅଟକାଇ ନଦେବ। ନିଜର ଦୃଢ଼ ଇଚ୍ଛା ଶକ୍ତି ଆପଣମାନେ ରଖନ୍ତୁ, ନିଜ ପ୍ରୟାସରେ ସଫଳ ହୁଅନ୍ତୁ। ସଂଘର୍ଷର କାହାଣୀ, ଶେଷରେ ସଫଳତା। ଇଏ ହେଉଛି ତାଙ୍କର 18 ଗୁଣ୍ଠ ଜମି, ବାପା ମା ପର ଘରେ ମୂଲ ଲାଗିବା ଏବଂ ମା ପର ଘର କାନ୍ଥ ଲିପିବା ଠାରୁ ମୁଣ୍ଡି ଲିପିବା ପର୍ଯ୍ୟନ୍ତ ଏହି ସଂଘର୍ଷ ଭିତରେ ସେ ତାଙ୍କର ସଫଳତା ପାଇଛନ୍ତି ଏବଂ ବଖାଣିଲେ ଆମ ଆଗରେ ତାଙ୍କର ସଫଳତା କାହାଣୀ। ଏବଂ ନ୍ୟୁଜ୍ ସେଭେନର ତରଫରୁ ତାଙ୍କର ମଧ୍ୟ ଉତ୍ତମ ଉନ୍ନତି କାମନା କରୁଛୁ। ସେ ସଫଳତା ପାଇଁ ଗରିବ ଲୋକଙ୍କର ସେବା କରୁଛୁ। ସୋରରୁ ରାଜାରାମ ଦାସ, ନ୍ୟୁଜ୍ ସେଭେନ।